ଛାତ ଉପରୁ ପଡ଼ୁଛି ସିମେଣ୍ଟ ଖଣ୍ଡ, ବାସନକୁସନ ଉପରେ ଅଳନ୍ଧୁ ପଡ଼ିଗଲାଣି। ବିପଦ ସଂକୁଳ ଅବସ୍ଥାରେ ରହିଛି ଘର ଖଣ୍ଡିକ। ଏଇଠି ବସବାସ କରନ୍ତି ଅସହାୟ ଦୁଇ ଭାଇ ଭଉଣୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉପୁଲା ଗାଁର 30 ବର୍ଷୀୟ ପ୍ରମୋଦିନୀ ସାହୁ ଓ 35 ବର୍ଷୀୟ ବିଦେଶୀ ସାହୁ ପିଲାଟି ଦିନରୁ ଏମାନଙ୍କ ବାପା ଆରପାରିକୁ ଚାଲିଗଲେ। ମା ଦିନ ମଜୁରିଆ ଭାବେ କାମ କରି ଦୁଇ ଭାଇ ଭଉଣୀଙ୍କୁ ବଡ଼ କରିଥିଲା। ହେଲେ ଗତ 2 ବର୍ଷ ହେଲା କୋଭିଡ୍ର ଶିକାର ହୋଇ ମା ମଧ୍ୟ ଆରପାରିକୁ ଚାଲିଗଲା। ସେହି ଦିନରୁ ବିଦେଶୀ ମହାରାଜପୁରର ଗୋଟିଏ ହୋଟେଲରେ ବାସନ ସଫା କରି 2 ପଇସା ରୋଜଗାର କରୁଥିବା ବେଳେ ପ୍ରମୋଦିନୀ ଭିକ ମାଗି ଯାହା ପାଉଛି ସେଥିରେ ଚଳୁଛନ୍ତି। ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ଆଧାର କାର୍ଡ଼ଟିଏ ନଥିବାରୁ କୌଣସି ସରକାରୀ ଯୋଜନାରେ ମଧ୍ୟ ସାମିଲ ହୋଇପାରିନାହାନ୍ତି। ଆମର ଘରଦ୍ୱାର କିଛି ନାହିଁ ଆଜ୍ଞା, ହେନ୍ତି ମାଗି ନାଚି ଖାଉଛୁ, ଘରଦ୍ୱାର ନାହିଁ, କିଛି ନାହିଁ, ବୁଲି ବୁଲା ଖାଉଛୁ ହେନ୍ତି, ଆର୍ କିଛି ନାହିଁ ଆଜ୍ଞା। ଆମର କାର୍ଡ଼ ନାହିଁ କି ପତ୍ର ନାହିଁ, କିଛି ନାହିଁ, ଚାଉଳ ନାହିଁ କି କିଛି ନାହିଁ ପାଇବା ଆମ ସରକାରରୁ ଆଜ୍ଞା। ଆମର କିଛି ନାହିଁ ନ ବୁଝିଲ କି ନି, ଆର ହୋଟେଲରେ କାମ ବୁତା କରୁଛେ, ଘର ଦ୍ୱାରା ସବୁ ଭାଙ୍ଗଗଲା ନ, ମାଗି ମୁଆଇ ଖାଇ ସିମ୍ଭିଗଲା ଇଆଡ଼ୁ ସିଆଡ଼ୁ, ତୁଣ ତରକାରୀ ଟିକେ, ଆର ଆଧାର କାର୍ଡ଼ ନାଇଁ ନ, କିଛି କାଗଜ ପତ୍ର କିଛି ନାଇଁ ନ, ଯାହାକେ କହିଲେ ବି କେହି ନାଇଁ ଶୁଣବାର ଆଜ୍ଞା। ମୋର କଥାଟା ଟିକେ ସବୁ ଟିକେ ତାର ବ୍ୟବସ୍ଥା ପାଣି ଟିକେ କର ଟିକେ, ମୁଇଁ ମାଗି ମୁଆଇ ଖାଉଛେ ସବୁଆଡ଼େ ବୁଲି ବୁଲି କରି। ହଁ, ଆର ମୋର ବହନୀଟେ ମୁଇଁ ଏକଲା 2 ଜଣ ରହିନୁ ଆଜ୍ଞା, ମୋର ମାଆଟା ହେଲେ ଖରାପ ହେଇଗଲା ଭି ଗଲା, ହେ ମାଗି ମୁଆ କିରେ ଆଜ୍ଞା। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବିଦେଶୀ ଓ ପ୍ରମୋଦିନୀଙ୍କ ଭୋଟର କାର୍ଡ଼, ଆଧାର କାର୍ଡ଼ ତଥା ବିପିଏଲ୍ ଆଦି କୌଣସି କାର୍ଡ଼ ନାହିଁ। ସାହି ପଡ଼ୋଶୀ ଏହି ଅସହାୟ ପରିବାରକୁ ମଝିରେ ମଝିରେ ସାହାଯ୍ୟ ସହଯୋଗ କରନ୍ତି, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସ୍ଥାନୀୟ ସରପଞ୍ଚ ଏ ବିଷୟରେ କିଛି ଜାଣିନଥିବା ବେଳେ ସରକାରୀ ସହାୟତା ପାଇଁ ପ୍ରୟାସ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସବୁ କହାକୁ ଗଲା ପରେ ବି ତାଙ୍କର ଘରଟେ ବି ନୁହେଁ ଆସିପାରେ କି, ତାଙ୍କର ନା ରାସନ କାର୍ଡ଼ କିଛି ନାହିଁ ନ, ସରକାରୀ କିଛି ସହାୟତା ନା ପାଇବାରକେ। ବହୁତ ଚେଷ୍ଟା ବି କରିଥିଲି, ଲେଖିକରି ବି 2-3 ଥର ଦେଇଥିଲି, ମୁଁ ନିଜେ ଦେଇଥିଲି, ଗାଁରୁ ବି 10 କରିଦେଇଥିଲେ ପିଲାମାନେ, ଆଉ ଆଜି ତ କିଛି ନୁହେଁ କରେ ତାହେଲେ ସରକାର। ଆଉ ତା ଖାଲି ସରକାର ଗୋଟେ ନ ଗୁହାରି ଅଛି ଯେ ସେ ଆସିକରି ତା ଘରଟା ବନେଇ ଦେତା, ଇନ୍ଦିରାବାସଟେ ଦେତା ବୋଲେ ଭଲ ହେତା। ତା କାର୍ଡ଼ ବି ତାର କେମିତି କାର୍ଡ଼ ନାଇଁନ, ତାର ନା ତାର ଆଧାର କାର୍ଡ଼ କି ଭୋଟର କାର୍ଡ଼ ବି କିଛି ନାଇଁନ, ଏଇ ତାର ମାଆଟା ଥିଲା, ତାର ମାଆ ଡେଥ୍ ସାର୍ଟିଫିକେଟ୍ ବି ଡେଥ୍ ସାର୍ଟିଫିକେଟ୍ ବି ମୋ ପାଖେ ଅଛେ। ଆଉ ସେ କରୋନାରେ ଯେନ୍ ସହାୟତା କେତେ 50,000 ଟଙ୍କା ପାଉଥିଲା ସେଇଟା ବି ସେ ନାଇଁ ପାଇ, ଆଉ ଚାଉଳ ବି ଏହା ତ ଚାଉଳ ପତ୍ର କିଛି ନାଇଁ ପାଇବାରକେ, ସରକାରୀ ସହାୟତା କେନ୍ସି ଜିନିଷ ନାଇଁ ପାଇବାରକେ। ମୁଇଁ ଆପଣଙ୍କ ଠାରୁ ଖବର ପାଇଲି ଯେ ଆମର ଉଫଲା ଗ୍ରାମରେ ଭାଇ ଭଉଣୀ 2 ଜଣ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କର ରାସନ କାର୍ଡ଼ ନାହିଁ, ଇନ୍ଦିରାବାସ ନାହିଁ, ଆଉ ଭୋଟ କାର୍ଡ଼ ଆଇଡ଼ି ଏଇଟା ଆଧାର କାର୍ଡ଼ କିଛି ବି ନାହିଁ, ଆଉ ଏଇଟା ଏଇ କଥାଟା ମୁଇଁ ବ୍ଲକ ପ୍ରଶାସନକେ ଜଣାବି, ଜିଲ୍ଲା ପ୍ରଶାସନକେ, ଆର୍ ମୋର ଦ୍ୱାରା ଯାହା ବି ହେବା ପଞ୍ଚାୟତ ଲେବୁଲରେ ସାହାଯ୍ୟ ସହଯୋଗ ସବୁ କରିବି। ସରକାରଙ୍କ ମାଳମାଳ ଯୋଜନା, ଭୋଟର ତଥା ଆଧାର କାର୍ଡ଼ ନଥିବାରୁ ଅସହାୟ ଭାଇ ଭଉଣୀ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଜିଲ୍ଲା ପ୍ରଶାସନ ତଥା ସରକାର ଏଭଳି ସମ୍ବେଦନଶୀଳ ଘଟଣାକୁ ତୁରନ୍ତ ଦୃଷ୍ଟି ଦେଇ ଏମାନଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।